ସାଙ୍ଗମାନେ ସମସ୍ତେ ସୋସିଆଲ ମିଡ଼ିଆରୁ ଘର ଚଲାଉଛନ୍ତି, କିନ୍ତୁ ମୁଁ ହିଁ ଏକମାତ୍ର ଏମିତି ଲୋକ ଯେ ଘର ପଇସାରେ ସୋସିଆଲ ମିଡ଼ିଆ ଚଲାଉଛି। ତ ସାଙ୍ଗମାନେ ଦେଖିପାରୁଥିବେ ମୁଁ ଆସିଥିଲି ହଳଦୀ କିଆରିକୁ, ଆଉ ସାଇଡ଼ରେ କୋବି ଚାରା ପକାଇଛି। ଆଉ ଗତ ବର୍ଷ ମୁଁ କୋବି ଚାଷ କରିକି ବହୁତ ଲସ୍ ଖାଇଛି। ପ୍ରବଳ କ୍ଷତି ହେଇଛି। ବର୍ଷା ପ୍ରବଳ ଯୋଗୁଁ କୋବି ଟିକେ ବି ଭଲ ହେଲା ନାହିଁ। ଆଉ ଏ ବର୍ଷ ବି ମୁଁ ଟ୍ରାଏ କରିଛି, ମାନେ ହାର ମାନି ନାହିଁ। ଗତ ବର୍ଷ ଲସ୍ ହେଲି ବୋଲି ଏ ବର୍ଷ ମୁଁ ମାନେ ହାର ମାନି ନାହିଁ। ଏ ବର୍ଷ ବି ମୁଁ କରିଛି। ବାକି ରହିଲା ଉପରବାଲାଙ୍କ ହାତରେ, ସେ ଯଦି ପାଗ ଭଲ ଦେବ ଭଲ ପଇସା ହେବ। ତ ମୁଁ ବହୁତ ଦିନ ହେଲାଣି ମୁଁ ଭାବୁଥିଲି କି ମାନେ ମୁଁ ବି ବ୍ଲଗ୍ ଚ୍ୟାନେଲ୍ ଖୋଲିବି, ଆଉ ମୋର ଛୋଟିଆ ମୋଟିଆ ଭିଡ଼ିଓ, ମୋର ଡେଲି ଲାଇଫଷ୍ଟାଇଲ୍ ବା ଯାହା ବି ମୁଁ କରୁଛି ସେ ସବୁ ମୁଁ ଦେଖେଇବି। ଏମିତି ଦେଖେଇ ଦେଖେଇ ବହୁତ ଲୋକ ସକ୍ସେସ୍ ହେଲେଣି। ଆଉ ଯଦି ମୋର ସାଙ୍ଗସାଥି ମାନେ ସାଥ ଦେବେ, ମୋର ଭିଡ଼ିଓ ଦେଖିବା ଲୋକ ସାଥ ଦେବେ, ତାହେଲେ ମୁଁ ବି ସକ୍ସେସ୍ ହେବି ବୋଲି ମୋର ବହୁତ ଆଶା। ଆଉ ଏଇ ଆଶାକୁ ଆପଣମାନେ ମରିବାକୁ ଦିଅନ୍ତୁ ନାହିଁ। ଆପଣମାନଙ୍କ ପାଖରେ ମୋର ବହୁତ ଆଶା ଅଛି। ଆଉ ମୁଁ ବି ଦିନେ ନିଜକୁ ସୋସିଆଲ ମିଡ଼ିଆରୁ ସକ୍ସେସ୍ ହେଇ କିଛି ନା କିଛି ରୋଜଗାର କରିବା ପାଇଁ ମୁଁ ବହୁତ ସ୍ୱପ୍ନ ଦେଖିଛି। ଆଉ ଏଇ ଆଶାକୁ ଆଗକୁ ନେବା ପାଇଁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ କରୁଛି, ଆପଣମାନେ ମୋ ଆଇଡ଼ିକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଲାଇକ୍ କମେଣ୍ଟ ନିଶ୍ଚୟ କରନ୍ତୁ। ଆଉ ଆପଣଙ୍କ ସୁନ୍ଦର ମତାମତରେ ମୋତେ ଆଗକୁ ପ୍ରେରଣା କରନ୍ତୁ। ଆଉ ଅଧିକ କ'ଣ କହିବି, ଏଇଟା ମୋର ଫାଷ୍ଟ ବ୍ଲଗ୍, ମୁଁ ଅଧିକ କିଛି କହିପାରେ ନାହିଁ। ଆପଣମାନେ ଚାହିଁଲେ ମୋତେ ଅଧିକ କିଛି କମେଣ୍ଟ ଦେଇକି ଉତ୍ସାହିତ କରନ୍ତୁ। ଆଉ ଦେଖା ହେବା ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ବାଏ ବାଏ।